Lockdown letter. ସରକାର, ତମେ ଲକଡାଉନ୍ ବଢ଼ାଉଛ, ଆମ ପକେଟ ପତଳା ହେଉଛି। ତମେ ଭୂତାଣୁ ଭଗଉଛ, ଆମେ ଭୋକରେ ମରୁଛୁ। ତମେ ବା କେମିତି ଜାଣିବ ବାହାରର ଭାଇରସ୍ ଠାରୁ ଭିତରର ଭୋକ ଭୟଙ୍କର? ତମେ ବା କେମିତି ଜାଣିବ ବାହାରର ଭାଇରସ୍ ଠାରୁ ଭିତରର ଭୋକ ଭୟଙ୍କର? ହଁ, ତମ କଟକଣା ବଢ଼ୁଛି, କିନ୍ତୁ କମୁନି ଆମ କରଜ। ମାସ ଶେଷରେ ଆଉ କେତେ ଧାର କରିବୁ? ସାଙ୍ଗସାଥୀଙ୍କୁ ମାଗିବାକୁ ମୁହଁ ନାହିଁ, କେମିତି ବା ମାଗିବୁ? ଫୋନରେ ସରିବାକୁ ବସିଲାଣି ବାଲାନ୍ସ, ଘରେ ସରିଲାଣି ସାଇତା ଚାଉଳ, ଆଳୁ ଆଉ ଗୋଟେ ଦୁଇଟା ଗଡ଼ୁଛି। ତମ ତାଲାବନ୍ଦ ପାଇଁ, ତମ ତାଲାବନ୍ଦ ପାଇଁ ବିନା ତେଲରେ ରୋଷେଇ ହେଉଛି। କୁନାକୁ ଖାଇବା ରୁଚୁନି, ମୀନା କହୁଛି, ବାପା ମାଛ ମାଂସ ଆଣ। ରୋଗିଣା ମା ଆଉ ଔଷଧ ମାଗୁନି, ରୋଗିଣା ମା ଆଉ ଔଷଧ ମାଗୁନି, ବାପା ବି ଆଉ ବରାଦ କରୁନାହାନ୍ତି। କାରଣ ସମସ୍ତେ ଜାଣନ୍ତି ଘରର ପୁରୁଷ ହାତ ବାନ୍ଧି ବସିଛି। କାମ ମିଳୁନି, ରୋଜଗାର କମୁଛି, ବେପାର ବି ବିଲକୁଲ ହେଉନି। ସବୁ ମଧ୍ୟବିତ୍ତଙ୍କ, ସବୁ ଗରିବଙ୍କ ପାଇଁ ଲକଡାଉନ ଗୋଟେ ଲୁହର କାହାଣୀ, ଲୁହର କାହାଣୀ। ସରକାର, ଥରେ ଗରିବର କୁଡ଼ିଆକୁ ବୁଲିଯାଅ, ଦେଖିବ ତାଲାବନ୍ଦ ପାଇଁ ତଳିତଳାନ୍ତ ଜୀବିକା, କରୋନା ପାଇଁ ଭୟଭୀତ ଜୀବନ। ତେବେ ତମେ କୁହ, ତେବେ ତମେ କୁହ, ଗରିବଟିଏ କ'ଣ ଭାଙ୍ଗିପାରେ ନିୟମ? କୁହ ସରକାର କୁହ, କିଏ ଭାଙ୍ଗୁଛି ନିୟମ? କାହା ପାଇଁ ବଢୁଛି କରୋନା? ଜୀବନ ପାଇଁ କମ୍, ଏଠି ଜୀବିକା ପାଇଁ ବେଶୀ କରାହୁଏ ପ୍ରାର୍ଥନା, ବେଶୀ କରାହୁଏ ପ୍ରାର୍ଥନା।